ବୋଉ ଆଜି କଣ ରୋଷେଇ କରିବି ସକାଳେ? ଆଉ ତୁ ଏତେ ଉଢ଼ଣା କଣ ପାଇଁ ଦେଇଛୁ? ତ କମ୍ଫର୍ଟେବଲ ହିସାବରେ ତୁ ରହ। ମୁଁ ତତେ କହୁନି କି ତୁ ଏତେ ଉଢ଼ଣା ଦେ ବୋଲି। ଠିକ ଅଛି ଆଉ ମା। ରୋଷେଇ କଥା କହ। ଚାକରାଣୀ ଗଲେ କୁଆଡ଼େ ତୁ ରୋଷେଇ କରିବା ପାଇଁ ବାହାରିଛୁ? ହଉ ମା। ଟାଇମ୍ କେତେ ହେଲାଣି? ବାସନ ପଡିଛି ଯାଉଛି ମାଜିବି। ଆରେ ବୋହୁ କୁଆଡ଼େ ଯାଉଛୁ? ବୋଉ ଏଇ ବାସନ ଗୁଡ଼ା ପଡିଛି ଯାଉଛି ମାଜିମି। ତୁ କାଇଁ ବାସନ ମାଜି ଚାକରାଣୀ କରିବାକୁ ଏଗୁଡ଼ା? ଆଉ ତୋ ନଖ ଗୁଡ଼ା ଖରାପ ହେଇଯାଏ ତ ଏଠି ବସିକି ମୋବାଇଲ ଦେଖ। ମୁଁ ତାଙ୍କୁ କହୁଛି ବାସନ ମାଜିଦେ ବୋଲି। ଠିକ ଅଛି ବୋଉ। ନଣନ୍ଦରାଣୀ ଆଜି କୁହ ତମର କଣ ଖାଇବା ପାଇଁ ଇଚ୍ଛା ଅଛି? ମୁଁ ତମ ପାଇଁ ରୋଷେଇ କରିଦେବି। କଣ ଯେ ଭାଉଜ ସବୁବେଳେ ଖାଲି କାମ ହଉଛ? ତମେ ଏଇଠି ଭାଉଜ ବସ। ଆଜି ରୋଷେଇବାସ କରିବାର କିଛି ନାହିଁ। ଆଜି ବାହାରୁ ଅର୍ଡର କରି ଖାଇଦବା। ମୋର କି ଭାଗ୍ୟ, ନଣନ୍ଦ ଭଳିଆ ନଣନ୍ଦ, ଶାଶୁ ଭଳିଆ ଶାଶୁ ଗୋଟେ ପାଇଛି। ମୋ ଭଳିଆ ଭାଗ୍ୟ ସବୁ ଝିଅଙ୍କୁ ମିଳେ। ବହୁ ସକାଳେ 5ଟା ହେଲାଣି ଶୋଇଛ କଣ? ଉଠ। ହଉ ବୋଉ ଉଠୁଛି। ମା ମୁଁ କଣ ଏସବୁ ସ୍ୱପ୍ନ ଦେଖୁଥିନି? ହେ ପ୍ରଭୁ, ମୋ ଭଳିଆ ଭାଗ୍ୟ କୋଉ ଝିଅଙ୍କୁ ବି ନ ମିଳୁ।